ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। କେକ୍ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଏହି କେକ୍ ବନେଇବା ବହୁତ ସହଜ। ତେବେ ଚାଲନ୍ତୁ, କେକ୍ର ବ୍ୟାଟର ବନେଇବା ଆରମ୍ଭ କରିବା। ଗୋଟେ ବାସନରେ ଅଧା କପ୍ ନର୍ମାଲ କ୍ଷୀର ନବା। ଏଥିରେ ଗୋଟେ ଚାମଚ ଭିନେଗାର ପକେଇ ଭଲ ଭାବେ ଗୋଳେଇ ଦବା। ଆପଣ ଚାହିଁଲେ ଭିନେଗାର ବଦଳରେ ଗୋଟେ ଚାମଚ ଲେମ୍ବୁ ରସ ବ୍ୟବହାର କରିପାରିବେ, ନହେଲେ ଅଧା କପ୍ ବିନା ଖଟାର ଦହି ବ୍ୟବହାର କରିପାରିବେ। ତାପରେ ଏଥିରେ ଅଧା କପ୍ ଚିନି ପକେଇବା। ଆପଣ ଚିନିକୁ ମିକ୍ସରରେ ଗ୍ରାଇଣ୍ଡ କରି ଗୁଣ୍ଡ କରିପାରିବେ। ତାପରେ 1/4 କପ୍ ବିନା ବାସନାର ତେଲ ପକେଇବା। ଆପଣ ଚାହିଁଲେ ତେଲ ବଦଳରେ ଘିଅ କିମ୍ବା ବଟର ସେମ୍ ପରିମାଣରେ ପକେଇ ପାରିବେ, କିନ୍ତୁ ତେଲରେ କେକ୍ ବନେଇଲେ ଅଧିକ ସଫ୍ଟ ହୋଇଥାଏ। ତାପରେ ଅଳ୍ପ କିଛି ଲୁଣ, 1/4 ଟି ସ୍ପୁନ୍ ଲୁଣ ପକେଇବା ବାଲାନ୍ସ ପାଇଁ। ତାପରେ ଅଧା ଚାମଚ ଭେନିଲା ଏସେନ୍ସ ପକେଇବା। ଭେନିଲା ଏସେନ୍ସ ପକେଇଲେ ମଇଦାର ବାସନା ଆସିନଥାଏ, ବଢିଆ ଫ୍ଲେଭର ଆସେ। ଏହି ସବୁକୁ ଭଲ ଭାବେ ଆମେ ଗୋଳେଇ ଦବା। ତାପରେ ଗୋଟେ ଛଣା ରଖିବା ଏବଂ ଗୋଟେ କପ୍ ମଇଦା ପକେଇବା ଛାଣିବା ପାଇଁ। ତାପରେ 1/4 କପ୍ ଅମୁଲ ପାଉଡର ପକେଇବା। ଅମୁଲ ପାଉଡର ପକେଇଲେ କେକ୍ ର ଟେଷ୍ଟ ବହୁତ ବଢିଆ ଆସିଥାଏ। ତାପରେ ଗୋଟେ ଚାମଚ ବେକିଂ ପାଉଡର ଏବଂ 1/4 ଚାମଚ ବେକିଂ ସୋଡା ପକେଇବା। ତାପରେ ଗୋଟେ ଚାମଚ କୋକୋ ପାଉଡର ପକେଇବା। ଏହି ପାଉଡର ପକେଇବା ଅପସନାଲ ଅଛି। ମୋ ପାଖରେ ଥିଲା, ସେଥିପାଇଁ ମୁଁ ପକେଇଲି। ଏହି ସବୁ ଶୁଖିଲା ଡ୍ରାଏ ଇନଗ୍ରିଡିଏଣ୍ଟ କୁ ଭଲ ଭାବେ ଛାଣିଦବା। ତାପରେ ଛଣା କାଢି ସବୁକୁ ଭଲ ଭାବେ ମିଶେଇ ଦବା। ସବୁକୁ ଗୋଟେ ଡାଇରେକ୍ସନ ରେ ଗୋଳେଇବା ବା ମିଶେଇବା। ମୋ ପାଖରେ ଟମାଟର କଲରର ଫୁଡ ପାଉଡର ଥିଲା। ଅଧା ଚାମଚ ପାଣିରେ ଏହି ଟମାଟର ଫୁଡ କଲରକୁ ଭଲ ଭାବେ ମିଶେଇ ଆଧିରେ ପକେଇଦବା। ଏହି ଲିକ୍ୱିଡ ଟମାଟର ଫୁଡ କଲରକୁ କେକ୍ ର ବ୍ୟାଟରରେ ଭଲ ଭାବେ ଗୋଟେ ଡାଇରେକ୍ସନରେ ଆମେ ମିଶେଇବା। ଆପଣମାନେ ଦେଖିପାରୁଥିବେ, ଏଇ ଆମର କେକ୍ ର ବ୍ୟାଟର କେତେ ବଢିଆ କଲର ଆସିଛି। ଏବେ ଏହି କେକ୍ ବ୍ୟାଟରକୁ କେକ୍ ର ବାସନରେ ରଖିବା। ମୁଁ ଏଠାରେ ଗୋଟେ 6 ଇଞ୍ଚର କେକ୍ ର ବାସନରେ ରଖିଛି। ଏହି କେକ୍ ଟିନ୍ ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ, ନହେଲେ ଯେ କୌଣସି ଷ୍ଟିଲ ବାସନରେ ଆପଣ ଏହି କେକ୍ ବ୍ୟାଟରକୁ ରଖି ବେକ୍ କରିପାରିବେ। ମୁଁ ଏଠାରେ ହାର୍ଟ ସେପ୍ ର ଗୋଟେ କେକ୍ ଟିନରେ ବେକ୍ ପେପର ରଖିଦେଇଛି। ତା ଉପରେ ଏଇ ବ୍ୟାଟରକୁ ପକେଇବା। କେକ୍ର ବ୍ୟାଟର ଏବେ ରେଡି ଅଛି। ମୁଁ ଏଠାରେ 10 ମିନିଟ ପୂର୍ବରୁ ଓଟିଜିକୁ 180 ଡିଗ୍ରୀ ସେଲସିୟସରେ 10 ମିନିଟ ପାଇଁ ପ୍ରି ହିଟ୍ କରିଥିଲି। ଏବେ ଏହି କେକ୍ ବାସନକୁ ଆମେ ଓଟିଜି ଭିତରେ ରଖିବା। ପ୍ରଥମେ ମୁଁ ଓଟିଜିକୁ 35 ମିନିଟ ପାଇଁ 180 ଡିଗ୍ରୀ ସେଲସିୟସରେ ରଖିବି। ତାପରେ କେକ୍ ବେକ୍ ହୋଇଛି ନା ନାହିଁ ଚେକ୍ କରିକି ପୁଣି ଥରେ ଆଉ 5-10 ମିନିଟ ପାଇଁ ରଖିବି। କେକ୍ ଆମର ପରଫେକ୍ଟ ବେକ୍ ହୋଇଯାଇଛି। ବର୍ତ୍ତମାନ ଏହି କେକ୍ ଆମେ ଥଣ୍ଡା ହେବାକୁ ଦବା। ଗୋଟେ ଘଣ୍ଟା ହୋଇସାରିଛି। କେକ୍ ଆମର ପୁରା ପୁରି ଥଣ୍ଡା ହୋଇଯାଇଛି। ଏବେ ଆମେ ଏହି କେକ୍ ସାଇଡ ରୁ ଏମିତି ଟିକେ ଚାକୁ ପୁରେଇ ତାକୁ ସହଜରେ ବାହାର କରିନେବା ଅନ୍ୟ ଗୋଟେ ପ୍ଲେଟ କୁ। ଏଇ ଦେଖନ୍ତୁ, ଆମର ଏହି କେକ୍ କେତେ ବଢିଆ ତିଆରି ହୋଇଛି। ଘରେ ଥିବା ଅଳ୍ପ କିଛି ଜିନିଷରେ ଆପଣ ଏମିତି ବଢିଆ କେକ୍ ବନେଇ ପାରିବେ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।